ନମସ୍କାର, ମୁଁ ମନସ୍ୱିନୀ ସ୍ୱାଗତ କରୁଛି ମୋର ଚ୍ୟାନେଲ ଭଏସ୍ ଅଫ୍ ମନସ୍ୱିନୀକୁ। ଆଜି ହେଉଛି ସେପ୍ଟେମ୍ବର 5 ଆଉ ଗୁରୁ ଦିବସ। ଏଇ ଗୁରୁ ଦିବସରେ ମୁଁ ଚେଷ୍ଟା କରୁଛି ମୋର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁ ଆଉ ମୋଠୁ ଆପଣମାନଙ୍କୁ କିଛି ଇନ୍ସପିରେସନ୍ ମିଳୁ। ରାଗିଲେ ମାରନ୍ତି, ପୁଣି କେତେବେଳେ ସ୍ନେହରେ ବୁଝେଇ ଦିଅନ୍ତି। ରାଗିଲେ ମାରନ୍ତି, ପୁଣି କେତେବେଳେ ସ୍ନେହରେ ବୁଝେଇ ଦିଅନ୍ତି। ସମ୍ପର୍କ ତ ସେମିତି କିଛି ନୁହେଁ ରକ୍ତର, ସମ୍ପର୍କ ତ ସେମିତି କିଛି ନୁହେଁ ରକ୍ତର, କିନ୍ତୁ ଦରକାର ପଡ଼ିଲେ ସେ ପଛାନ୍ତିନି ଦବା ପାଇଁ ଜୀବନ ତାଙ୍କର। ମା ବାପାଙ୍କ ଛଡ଼ା ଏ ଦୁନିଆରେ କିଏ ଭଲ ଚାହେଁ ଆମର? ମା ବାପାଙ୍କ ଛଡ଼ା ଏ ଦୁନିଆରେ କିଏ ଭଲ ଚାହେଁ ଆମର? କେବଳ ଗୁରୁ ହିଁ ଆମକୁ ପହଞ୍ଚାନ୍ତି ସେଇ ସଫଳତାର ଶୀର୍ଷ। ଆମ ଜୀବନରେ ଗୁରୁଙ୍କର ମହତ୍ଵ ବହୁତ ଅଧିକା ଅଛି। ଯେମିତିକି ମୁଁ ଉଦାହରଣ ଦେବି, ପ୍ରଭୁ ଯେତେବେଳେ ଭିନ୍ନ ଭିନ୍ନ ରୂପ ଧାରଣ କରି ଏ ଧରାପୃଷ୍ଠକୁ ଆସନ୍ତି, ସ୍ୱୟଂ ପ୍ରଭୁଙ୍କୁ ମଧ୍ୟ ଗୁରୁଙ୍କର ଆବଶ୍ୟକତା ପଡ଼ିଥିଲା। ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କ ରୂପ ନେଇ ଆସିଥିଲେ, ତାଙ୍କୁ ବଶିଷ୍ଠ ମୁନିଙ୍କର, ଗୁରୁଙ୍କର ଆବଶ୍ୟକତା ପଡ଼ିଥିଲା। ଠିକ୍ ସେମିତି ଯେତେବେଳେ କୃଷ୍ଣଙ୍କ ରୂପ ନେଇ ଆସିଥିଲେ, ସେତେବେଳେ ଗୁରୁ ସନ୍ଦୀପନୀଙ୍କ, ତାଙ୍କ ଜୀବନରେ ଗୁରୁଙ୍କର ଆବଶ୍ୟକତା ପଡ଼ିଥିଲା। ଆମେ ମାତ୍ର କିଏ? ହଁ, ହେଇପାରେ ବାପା ମା ଆମର ପ୍ରଥମ ଗୁରୁ, କିନ୍ତୁ ଦ୍ୱିତୀୟ ଗୁରୁ ତ ଆମ ଗୁରୁ ନା। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଯିଏ ସ୍କୁଲର କବାଟକୁ ଖୋଲନ୍ତି ଆଉ ଜେଲର କବାଟକୁ ବନ୍ଦ କରନ୍ତି, ସେ ହେଉଛନ୍ତି ଆମ ପାଇଁ ଶିକ୍ଷକ। ଶିକ୍ଷକ, ଯାହାଙ୍କ ଉପରେ ସବୁଠୁ ଅଧିକ ଜିମ୍ମିଦାରୀ ଥାଏ। ଗୋଟେ ଫୁଲ ଆଜି ଭୁଷୁଡ଼ି ପଡୁଛି, କିଛି ଲୋକଙ୍କର ମୃତ୍ୟୁ ହଉଛି, ଆମକୁ ଟିକେ ଦୁଃଖ ଲାଗିବ। ଜଣେ ଡକ୍ଟର ବେଇମାନିରେ ଡକ୍ଟର ବନିଯାଉଛି, କରପସନ କରିକି ଡକ୍ଟର ବନିଯାଉଛି, କ'ଣ ହବ? କିଛି ଲୋକଙ୍କର ମୃତ୍ୟୁ ଟିକେ ଜଲ୍ଦି ହେଇଯିବ, ଯମପୁରକୁ ସେମାନେ ଜଲ୍ଦି ଚାଲିଯିବେ, ତା ପାଇଁ ବି ଆମକୁ ଟିକେ ଦୁଃଖ ହବ। କିନ୍ତୁ ଯଦି ଜଣେ ଶିକ୍ଷକ, ଗୋଟେ ଟିଚର ନିଜର ପଇସାକୁ ଲୋଭ ଦେଖେଇ ପାଠ ନ ପଢ଼େଇ, ପାଠ ପଢ଼େଇବାରେ ଅବହେଳା କରନ୍ତି, ତାହେଲେ ଆମ ଦେଶ ତ ତାଙ୍କ ହାତରେ ନା। ହୁଏତ ଆମ ଦେଶ ଉପରକୁ ଉଠିପାରେ ଶିକ୍ଷକଙ୍କ ପାଇଁ, ତଳକୁ ଯାଇପାରେ ଶିକ୍ଷକଙ୍କ ପାଇଁ। ସିଏ ହେଉଛନ୍ତି ଗୁରୁ, ଯିଏ ମାଟି ପେଣ୍ଡୁଳାକୁ ଦିଅନ୍ତି ଆକାର। ସେ ହେଉଛନ୍ତି ଗୁରୁ, ଯିଏ ମାଟି ପେଣ୍ଡୁଳାକୁ ଦିଅନ୍ତି ଆକାର। ସେ ହେଉଛନ୍ତି ଗୁରୁ, ଯିଏ କଞ୍ଚା ମାଟିକୁ ଦିଅନ୍ତି ବିକାର। ଗୁରୁ ଥିଲେ ଜୀବନରେ ଜୀବନଟା ହୁଏ ବହୁତ ସୁନ୍ଦର। ଗୁରୁ ଥିଲେ ଜୀବନରେ ଜୀବନଟା ହୁଏ ବହୁତ ସୁନ୍ଦର, ଆଉ ଗୁରୁ ଯଦି ନଥାନ୍ତି ଜୀବନରେ, ଜୀବନଟା ହେଇଯାଏ ଅନ୍ଧକାର। ଶିକ୍ଷକକୁ ଜଣେ କୁମ୍ଭାର ସହିତ ତୁଳନା କରାଯାଉଛି ଆଜ୍ଞା, ଯାଉଛି କାହିଁକି କହିପାରିବେ? ଯେମିତି ମାଟି ପେଣ୍ଡୁଳାଟେ ଥାଏ, ମାଟି ପେଣ୍ଡୁଳାକୁ ଜଣେ କୁମ୍ଭାର ଗଢ଼ି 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 ଗୋଟେ କଳସୀ ବନାଏ କି ଗୋଟେ ହାଣ୍ଡି ବନାଏ, ଆଉ ସେଇଟା ବହୁତ ସୁନ୍ଦର ଦେଖାଯାଏ। ତାକୁ ମଧ୍ୟ ସେ ରଙ୍ଗ କରେ, ତାପରେ ତ ତାର ଶୋଭାବର୍ଦ୍ଧନ ଆହୁରି ହୁଏ। ଠିକ୍ ସେମିତି ଆମେ ଗୋଟେ ଗୋଟେ ଥିଲୁ ମାଟି ପେଣ୍ଡୁଳା, ଯାହାକୁ ଜଣେ ଶିକ୍ଷକ କୁମ୍ଭାର ଭଳିଆ ଆମକୁ ଗଢ଼ିଲେ ଆଉ ତାକୁ ରଙ୍ଗ ଦେଲେ ଆଉ ଆମକୁ ବହୁତ ସୁନ୍ଦର କରାଇଲେ, ଯାହାଫଳରେ କି ଆମେ ଆମ ସମାଜରେ ପରିଚୟ ପାଇଲୁ। ଆଜି ମୁଁ ଜଣେ ଇଞ୍ଜିନିୟର, ଆଜି ମୁଁ ଜଣେ ଡକ୍ଟର, କାହା ପାଇଁ? ସେଇ ଗୁରୁମାନଙ୍କ ପାଇଁ। ଆଉ ମୁଁ ସେଥିପାଇଁ ଜଣେ ଗୁରୁକୁ କୁମ୍ଭାରଙ୍କ ସହିତ ତୁଳନା କରୁଛି। ହଁ, ହେଇପାରେ କୁମ୍ଭାରଙ୍କ ଜୀବିକା ଗୁରୁଙ୍କ ଜୀବିକାଠୁ ଟିକେ ଅଳ୍ପ ବେତନର। ଶେଷରେ ମୁଁ ଏତିକି କହିବି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।